ନମସ୍କାର, ଜୟ ଜଗନ୍ନାଥ। ବର୍ଷା ହଉ କି ଖରା, ପଖାଳ ଖାଇବାର ମଜା କିଛି ନିଆରା। ଆଉ ସେଇଟା ଯଦି ଦହି ପଖାଳ ହେଇଥିବ ତାହେଲେ ତ ଆହୁରି ମଜା ଆସିଯିବ। ଚାଲନ୍ତୁ ଦେଖିବା ମୁଁ ପଖାଳ ସହିତ କ'ଣ କ'ଣ ଆଇଟମ୍ ବନେଇଛି। ପଖାଳ ଅଛି ମାନେ ବଢ଼ିଚୁରା ତ ନିଶ୍ଚିତ ହେଇଥିବ। ଆଉ ତା ସହିତ ମୁଁ ଚୋଖା ବନେଇବା ପାଇଁ ବାଇଗଣ ଟମାଟୋକୁ ଭାଜି ଦେଇଛି। ଏଠି ମୁଁ ଗୋଟା ଭେଣ୍ଡି ଭଜା ମୁଁ ବନେଇଛି। ଆଉ କଖାରୁ ଫୁଲକୁ ଚାଉଳରେ ବାଟିକି ବରା କରିଦେଇଛି। ଦେଖନ୍ତୁ ଏବେ ବରା ଆମର ରେଡ଼ି ହେଇଗଲା। ଏବେ ମୁଁ କଲରା ଆଳୁକୁ କାଟି ଦେଇକି ତାକୁ ବେସନ ଗୋଳେଇକି ତାକୁ ଛାଣି ଦେଇଛି। କଲରା ଆଳୁ ଚିପ୍ସ ବନେଇଛି। ଦେଖନ୍ତୁ ଏବେ କଲରା ଚିପ୍ସ ମୋର ରେଡ଼ି ହେଇଗଲା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ଏବେ ସାଲାଡ଼ କାଟିଦେଲି। ଆଉ ମୋ ଦହି ପଖାଳକୁ ମୁଁ ଛୁଙ୍କ କରିଦେଲି ଏବେ। ଆଉ ଚାଲନ୍ତୁ ଏବେ ମୋ ଆଇଟମ୍ ସବୁ ବାଢ଼ି ଦେଇକି ମୋ ପଖାଳ ଏବେ ମୁଁ ଏନ୍ଜୟ କରୁଛି। ପୁରା ଆତ୍ମା ଶାନ୍ତି ହେଇଗଲା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।